86 ବର୍ଷରେ ଭାରତର ବିଜନେସ୍ ଟାଇକୁନ୍ ରତନ ଟାଟାଙ୍କ ପରଲୋକ ପଞ୍ଚଭୂତରେ ବିଲୀନ ହେଲା ପାର୍ଥିବ ଶରୀର। ରାଷ୍ଟ୍ରୀୟ ସମ୍ମାନ ସହ ମୁମ୍ବାଇର ୱର୍ଲି ଶ୍ମଶାନରେ ଶେଷକୃତ୍ୟ। ପ୍ରଧାନମନ୍ତ୍ରୀ ମୋଦି କହିଲେ ରତନ ଟାଟାଙ୍କ ବିୟୋଗ ଦେଶ ପାଇଁ ଅପୂରଣୀୟ କ୍ଷତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନେକ ବରିଷ୍ଠ ନେତା ଟ୍ୱିଟ୍ କରି କଲେ ଦୁଃଖ ପ୍ରକାଶ। ଲାଓସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବିମାନ ବନ୍ଦରରେ ପ୍ରବାସୀ ଭାରତୀୟଙ୍କୁ ଭେଟିଲେ ମୋଦି। ଦୁଇଦିନିଆ ଗସ୍ତ ସମୟରେ 21ତମ ଏସିଆନ୍ ସମିଟ୍ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଇଷ୍ଟ ଏସିଆ ସମିଟ୍ରେ ହେବେ ସାମିଲ। ହେଲ୍ ମିଶନକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଲେ ବିଜେପି ସରକାର। ଓଡ଼ିଶାରୁ ଆଳୁ ସଙ୍କଟ ଦୂର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଅକ୍ଟୋବର 14ରୁ ଆରମ୍ଭ ହେବ ଚାଷୀଙ୍କୁ ଆଳୁ ବିହନ ଯୋଗାଣ। 14,423 ହେକ୍ଟର ଜମିରେ ଚାଷ ପାଇଁ ହୋଇଛି ଆକଳନ। ଯୋଗାଣ ମନ୍ତ୍ରୀ କହିଲେ ୟୁପି ପଞ୍ଜାବରୁ ଆସିବ ଉନ୍ନତମାନର ବିହନ। ବିଜେଡି ସରକାର ଠିକ୍ରେ ବିହନ ନ ଦେବାରୁ ଫେଲ୍ ମାରିଥିଲା ମିଶନ। ସାହିତ୍ୟରେ ନୋବେଲ ପୁରସ୍କାର ଘୋଷଣା। ଦକ୍ଷିଣ କୋରିଆର ହାନ୍ କାଙ୍ଗଙ୍କୁ ମିଳିବ ଚଳିତ ବର୍ଷର ସମ୍ମାନଜନକ ପୁରସ୍କାର। ନୋବେଲ ଗହନ କାବ୍ୟାତ୍ମକ ଗଦ୍ୟ ପାଇଁ ଦିଆଯାଉଛି ନୋବେଲ ପୁରସ୍କାର। ଟେନିସ୍ରେ ଏକ ଯୁଗର ଅବସାନ। ଅବସର ଘୋଷଣା କଲେ ରାଫେଲ ନାଡାଲ। 14ଟି ଫ୍ରେଞ୍ଚ ଓପନ୍ ସହ 22 ଥର ଜିତିଛନ୍ତି ଗ୍ରାଣ୍ଡ ସ୍ଲାମ। ନଭେମ୍ବର ମାସରେ ହେବାକୁ ଥିବା ଡାଭିସ୍ କପ୍ ହେବ ତାଙ୍କର ଶେଷ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।